ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯୁକ୍ତ 2 କଳା ଏବଂ ବାଣିଜ୍ୟ ତା ଛଡ଼ା ଧନ୍ଦାମୂଳକ ପରୀକ୍ଷାର ପରୀକ୍ଷା ଫଳ କେବେ ବାହାରିବ, ତା ଛଡ଼ା ଡେରି କ'ଣ ପାଇଁ ହେଇଥିଲା, ଆଉ ଆପଣମାନେ ଗୋଟେ ମିନିଟ୍ରେ ଆପଣଙ୍କ ଘରେ ବସି ଆପଣଙ୍କ ନିଜ ମୋବାଇଲ ବା ସ୍ମାର୍ଟଫୋନରେ କେମିତି ଦେଖିପାରିବେ ଆପଣମାନଙ୍କର ରେଜଲ୍ଟ କ'ଣ ହେଇଛି। ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍, ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ବା ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା, କଳା, ବାଣିଜ୍ୟ, ଆର୍ଟ୍ସ ବା କମର୍ସର ଯୁକ୍ତ 2 ବା +2 ଏକ୍ଜାମ୍ ରେଜଲ୍ଟ ବାହାରିବା ପାଇଁ ଯାଉଛି। କେବେ ନା ଆସନ୍ତା 18 ତାରିଖରୁ 21 ତାରିଖ ମଧ୍ୟରେ। କେଉଁ ମାସ ନା ଏଇ ଜୁନ୍ ମାସ। ଓକେ, କାହିଁକି ଡେରି ହେଲା ନା, ଦେଖନ୍ତୁ ସାଧାରଣ ନିର୍ବାଚନ ଚାଲିଥିଲା ଆପଣମାନେ ଜାଣନ୍ତି। ତା ଛଡ଼ା ଫନି ଯେଉଁ ତାଣ୍ଡବ କରିଗଲା ଆମ ଓଡ଼ିଶାରେ, ସେଥିରେ ମଧ୍ୟ ଆପଣମାନେ ଅବଗତ ଥିବେ। ଆମ ରାଜଧାନୀ ଭୁବନେଶ୍ୱରରେ ଇଲେକ୍ଟ୍ରିସିଟିର ଯାହା କିଛି ବିପର୍ଯ୍ୟୟ ଘଟିଲା, ସେଥିପାଇଁ ଅନ୍ୟ ସବୁ କିଛି କିଛି ଡିଷ୍ଟ୍ରିକ୍ଟମାନଙ୍କୁ ଖାତାର ମୂଲ୍ୟାୟନ ପାଇଁ ପଠାଯାଇଥିଲା, ଯାହାଦ୍ୱାରା କିଛି ଫାକଲ୍ଟିମାନେ ବି ଯାଇକି ସେଠି ଖାତା ଦେଖିଲେ। ତ ଯେହେତୁ ଆର୍ଟ୍ସ ଆଉ କମର୍ସରେ ଷ୍ଟୁଡେଣ୍ଟସ୍ମାନଙ୍କ ସଂଖ୍ୟା ଅଧିକ ସାଇନ୍ସଠାରୁ, ସେଥିପାଇଁ ଖାତାର ସଂଖ୍ୟା ଟିକିଏ ଅଧିକ ଥିଲା। ତା ଛଡ଼ା ଏବେ ସୁଚାରୁ ରୂପେ ସରିଯାଇଛି ଖାତା ଦେଖା, ଆଉ ପ୍ରୋସେସିଂ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାଦ୍ୱାରା ଆସନ୍ତା 5ରୁ 7 ଦିନ ମଧ୍ୟରେ ବା 18ରୁ 21 ତାରିଖ ମଧ୍ୟରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇପାରିବେ। ଓକେ, ଯାହାକି ଗଣଶିକ୍ଷା ବିଭାଗରୁ ଖବରଟି ଆସୁଛି। ଆପଣମାନେ କେମିତି ଦେଖିବେ ଗୋଟେ ମିନିଟ୍ରେ ଆପଣଙ୍କର ରେଜଲ୍ଟ କ'ଣ ହେଇଛି ଘରେ ବସି ନିଜ ମୋବାଇଲରେ, ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା। ଯିବା କେଉଁଠିକି ନା ଆମ ନିଜ ମୋବାଇଲର ମୋବାଇଲ ସ୍କ୍ରିନ୍କୁ। ଓକେ, ତ ଆପଣ ଆପଣଙ୍କର ମୋବାଇଲ ଫୋନ୍ ଆପଣ ଅନ୍ କରିବେ। ଅନ୍ କରିଲା ପରେ ଆପଣଙ୍କର ମେନ୍ୟୁ ଯାହା ଥିବ ମେନ୍ୟୁକୁ ଯିବେ। ଗଲା ପରେ ଆପଣଙ୍କର ଯାହା ବି ଇଣ୍ଟରନେଟ୍ ବ୍ରାଉଜର୍ ଅଛି, ମୁଁ ଏଠି ଗୁଗୁଲ୍ କ୍ରୋମ୍ ୟୁଜ୍ କରୁନାହିଁ, କାରଣ ଗୁଗୁଲ୍ କ୍ରୋମ୍ ସମସ୍ତଙ୍କ ମୋବାଇଲରେ ପ୍ରାୟ ନଥାଇପାରେ। ତ ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଯାହା ବି ଅଛି, ତ ଆପଣମାନଙ୍କ ମୋବାଇଲରେ ଯେକୌଣସି ଡିଫଲ୍ଟ ବ୍ରାଉଜର୍ ଥିବ, ତା ମାନେ ଯେଉଁଥିରେ ଆପଣ ଇଣ୍ଟରନେଟ୍ ଚଲାଉଥିବେ, ତ ସେ ବ୍ରାଉଜର୍କୁ ଆପଣ ଅନ୍ କରିବେ। ମୁଁ ଏଠି ଡିଫଲ୍ଟ ବ୍ରାଉଜର୍ ଓପନ୍ କଲି। ଓପନ୍ କଲା ପରେ ଦେଖିବେ ଏଠି ଗୋଟେ ସ୍ପେସ୍ ବାର୍ ଅଛି ଉପରେ, ଯେଉଁଠି ଆପଣଙ୍କର ୱେବ୍ ଆଡ୍ରେସ୍ ଲେଖନ୍ତି। ତ ଏଇ ସ୍ପେସ୍ ବାର୍ରେ ଆପଣ ଲେଖିବେ କ'ଣ ନା, ଓରିଶା ORISSA ରେଜଲ୍ଟ RESULT .NIC.IN। ଓକେ, ତାପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଗୋଟେ ୱେବ୍ ପେଜ୍ ତାର ଆସିଯିବ। ତ ଏଠି ଅଫିସିଆଲ ସାଇଟ୍ ସବୁ ଯାହା ବି ଅଛି ଆମର ରେଜଲ୍ଟର, ଓଡ଼ିଶା ରେଜଲ୍ଟ ଏଠି ଶୋ କରୁଛି। ଆମେ ଯିବା କେଉଁଠିକି ନା ଓଡ଼ିଶା ରେଜଲ୍ଟ NIC.IN। ତ ଏଠି ଆମେ ଆମର ରେଜଲ୍ଟ ପାଇପାରିବା। ତ ମୁଁ ଏଠି ଜୁମ୍ ଇନ୍ କରିଦେଇଛି, ଆପଣ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ଏଠି ଲେଖା ହେଇଛି। ତ ଏଠି କ'ଣ କରିବି, ଆଉ ତଳେ ବି ତା'ର ୱେବ୍ ଆଡ୍ରେସ୍ ଦେଖିପାରୁଥିବେ ORISSARESULT.NIC.IN। ତ ତାକୁ ଆମେ ଟଚ୍ କରିଦେବା। ଟଚ୍ କଲା ପରେ ଆପଣମାନେ ଦେଖୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ଏଠି ଆସିଯାଇଛି, ଆଉ ଏ ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ ଏଠି ସବୁକିଛି ରେଜଲ୍ଟ ଆମ ଓଡ଼ିଶାର ଶୋ କରୁଛି। ଆପଣଙ୍କର ସେକେଣ୍ଡେରୀ ଏଜୁକେସନ୍ ହଉ କିମ୍ବା ହାୟର ସେକେଣ୍ଡେରୀ ଏଜୁକେସନ୍ ହଉ, କାଉନସିଲ୍ ଏଜୁକେସନ୍ ଯାହା ବି ଅଛି, ତ ମେଟ୍ରିକ୍ +2 ସବୁକିଛି ଏଠି ଶୋ କରିବ। ତ ଏଠି ଟଚ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣମାନେ ପାଇବେ, ଆଉ ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କି 2 ରେଜଲ୍ଟ ଏଠି ଶୋ କରୁଛି, ଯେମିତିକି ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀ ଓଡ଼ିଶାର ରେଜଲ୍ଟ ଯାହା ବା ସାଂସ୍କ୍ରିଟ ଟୁଲ୍ର ରେଜଲ୍ଟ ଯାହା ବି ପବ୍ଲିଶ୍ ହେଇଛି ସେଇଟା ବର୍ତ୍ତମାନ ଆଭେଲେବୁଲ୍ ଅଛି ଏ ସାଇଟ୍ରେ। ତା ଛଡ଼ା BSc ଓଡ଼ିଶାର ଆପଣମାନେ ଦେଖିପାରୁଥିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟ, ମେଟ୍ରିକ୍ ରେଜଲ୍ଟ ଯେଉଁ ଏବେ ଏବେ ବାହାରିଥିଲା ତା'ର ରେଜଲ୍ଟ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ସୁଦ୍ଧା +2 ରେଜଲ୍ଟ ଏଠି ଆଭେଲେବୁଲ୍ ନାହିଁ, ଯେତେବେଳେ ପ୍ରକାଶ ପାଇବ ଗୀତା ଗୋବିନ୍ଦ ଭବନରେ ତ ପାଇସାରିଲା ପରେ ଏଠି ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ। ଓକେ, ଆଉ ଏଠି ଆପଣଙ୍କର ନୋଟିଫିକେସନ୍ ଆସିଯିବ, ସେଠି ଆପଣଙ୍କର ବ୍ଲିଙ୍କ୍ କରିବ ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ତ ସେତିକି ଆପଣ ଟଚ୍ କରିକି ଆପଣମାନେ
ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦୁଇଟି ବକ୍ସ ଆସିବ, ସେଠି ଆପଣ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିକି ଆପଣମାନେ ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ମାତ୍ରାରେ ଦେଖିପାରିବେ। ଓକେ, ତା ଛଡ଼ା ଆଉ ଗୋଟେ ମଧ୍ୟ ୱେବସାଇଟ୍ ଆପଣମାନେ ଲେଖି ନିଅନ୍ତୁ, ଯାହା କିଛି ପ୍ରୋଭାଇଡ଼୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, ସେଇଟା ହେଲେ କି www.chsodisha.nic.in। ଓକେ, ତ ଏ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଆପଣମାନଙ୍କର ରେଜଲ୍ଟ ଯାହା ବି କିଛି ଅଛି ଆପଣମାନେ ଦେଖିପାରିବେ। ସେମ୍ ପ୍ରୋସିଜିଓର ଆପଣମାନେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିକି ସେଠି ଆପଣ ଆପଣଙ୍କର ରେଜଲ୍ଟ କ'ଣ ହେଇଛି ଦେଖିପାରିବେ। ତ ଏଇଟା ଥିଲା ଗୋଟେ ଛୋଟିଆ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି, ଛୋଟ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଅଯଥାରେ କୌଣସି ଅନଲାଇନ୍ ଷ୍ଟୋର୍ କିମ୍ବା କମ୍ପ୍ୟୁଟର ଦୋକାନରେ 30-50 ଟଙ୍କା ଦେଇକି ରେଜଲ୍ଟ ଦେଖିବା କିଛି ବି ଆବଶ୍ୟକ ନାହିଁ। ନିଜ ମୋବାଇଲରେ କିମ୍ବା ନିଜ ଘର ମୋବାଇଲରେ, ନିଜ ସାଙ୍ଗ ମୋବାଇଲରେ ସେ ନିଜ ରେଜଲ୍ଟ ଦେଖିପାରିବେ। ଆଉ ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାର ହିଁ ନିଶ୍ଚିତ କାହାର କିଛି ନା କିଛି ପକେଟ୍ ମନି ବା କିଛି ନା କିଛି ପଇସା ସେଭ୍ କରିପାରିବ। ତ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ, ଆଉ ଯଦି ଆପଣ ଚାହିଁବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦେବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।